ବିନା ଭକ୍ତରେ ରୁକୁଣା ରଥଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। ସେବାୟତଙ୍କୁ ନେଇ ପାଳନ ହେବ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କଟକଣା ଭିତରେ ରଥଯାତ୍ରା ହେବାକୁ ବିଏମ୍ସି ପକ୍ଷରୁ ଏସ୍ଓପି ଜାରି। କରୋନା କାଳରେ ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଭକ୍ତଙ୍କ ବିନା କୋଭିଡ୍ କଟକଣା ମାନି ରଥ ଟାଣିବେ ସେବାୟତ। ରଥଯାତ୍ରାରେ ଅଂଶଗ୍ରହଣ କରୁଥିବା ସେବାୟତମାନଙ୍କୁ 48 ଘଣ୍ଟା ପୂର୍ବରୁ ହେବ କରୋନା ଟେଷ୍ଟିଂ। ସେହିପରି ରଥଯାତ୍ରା ପୂର୍ବରୁ ରଥକୁ ମଧ୍ୟ ସାନିଟାଇଜିଂ କରାଯିବ ବୋଲି ଜଣାପଡ଼ିଛି। ଏନେଇ ଗୁରୁବାର ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ଆଜି ଏହାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏହି ବୈଠକରେ ବିଏମ୍ସି କମିଶନରଙ୍କ ସହ ଲିଙ୍ଗରାଜ ମନ୍ଦିରର 4 ସେବାୟତ ନିଯୋଗ ଉପସ୍ଥିତ ରହିଥିଲେ। କରୋନା କଟକଣା ଭିତରେ ସୁରୁଖୁରୁରେ ରୁକୁଣା ରଥଯାତ୍ରା ନେଇ ସେବାୟତ ନିଯୋଗଗୁଡ଼ିକ ବିଏମ୍ସିକୁ ସହଯୋଗର ପ୍ରତିଶ୍ରୁତି ଦେଇଥିବା ବିଏମ୍ସି କମିଶନର କହିଛନ୍ତି। ବିନା ଡିଭୋଟିଜରେ ରୁକୁଣା ରଥଯାତ୍ରା କରାଯିବ ଆଣ୍ଡ ଯେଉଁ ସେବାୟତ ମାନେ ପାର୍ଟିସିପେଟ୍ କରିବେ ସେମାନେ RT-PCR ଟେଷ୍ଟ କରାଇକରି ହିଁ ପାର୍ଟିସିପେଟ୍ କରିବେ। ସୋ ଏ ହିସାବରେ ହିଁ ପୁରା ସିଷ୍ଟମ ଚାଲିବ ଆଣ୍ଡ ଯେଉଁ ଦିନେ ରଥଯାତ୍ରା ଆରମ୍ଭ ହେବ ସେଦିନେ ଫାଇନାଲ ଗୋଟେ ସ୍କ୍ରିନିଂ ବି କରାଯିବ। ବିଏମ୍ସି ଜାରି କରିଥିବା ଏସ୍ଓପି ଅନୁଯାୟୀ ରଥଯାତ୍ରା ସମୟରେ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ରଥ ଉପରେ ରହିବାକୁ ଅନୁମତି ମିଳିବ। ସେବାୟତମାନଙ୍କ ସହିତ କିଛି ପୋଲିସ କର୍ମଚାରୀ ରଥ ଟାଣିବାକୁ ଥିବାବେଳେ ଭକ୍ତଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେପରି ରଥଯାତ୍ରା ସମୟରେ ବାଣଫୁଟା, ମୀନାବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ବିଏମ୍ସି କଟକଣା ଲଗାଇଛି। ରଥଯାତ୍ରା ସମୟରେ ପାନ ଗୁଟ୍ଖା ଉପରେ ବ୍ୟାନ୍ ଲାଗିଥିବା ବେଳେ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ସେବାୟତ ମାନେ ହିଁ ଟାଣିବେ ବଟ୍ RT-PCR ଟେଷ୍ଟ ହେଲା ପରେ ରିଜଲ୍ଟ ଆସିଲା ପରେ ସେମାନେ ହିଁ ଟାଣିବେ। ସେଦିନେ ଓନ୍ଲି ସିକ୍ୟୁରିଟି ପର୍ସନାଲ୍ସ ରହିବେ ଆଉ ସେମାନେ ରହିବେ ବସ୍। ସେ 100 ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି ସେ ହିସାବରେ ହିଁ ଆମେ ଅର୍ଡ଼ର କରିଛୁ। 100 ଲୋକ ଆଟ୍ ୱାନ୍ ପଏଣ୍ଟ ଅଫ୍ ଟାଇମ୍ ରହିବେ, ବାକି ସେ ଇଣ୍ଟରନାଲ୍ ଡିସିଜନ୍ ସେ ତାଙ୍କର ସେବାୟତ ମାନେ ମନ୍ଦିର କମିଟି ମିଶିକରି ନେବେ। ତେବେ ଗୋଟିଏ ପଟେ କରୋନାର ଦ୍ୱିତୀୟ ଲହରକୁ ନେଇ ଭୟର ବାତାବରଣ ଜାରି ରହିଛି, ଯେଉଁଥିପାଇଁ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଦୃଶ୍ୟ ଭାଇରସ୍ ଭକ୍ତଙ୍କୁ ରୁକୁଣା ରଥ ଟାଣିବାରୁ ବଞ୍ଚିତ କରିଛି। ଏସବୁ ମଧ୍ୟରେ କୋଭିଡ୍ କଟକଣା ମଧ୍ୟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ପରମ୍ପରା ସୁରୁଖୁରୁରେ ସମ୍ପନ୍ନ ହେବା ନେଇ ସମସ୍ତଙ୍କ ଆଶା ରହିଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଏବଂ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।